ଆଜିର ରେସିପି ଚିଲି ପନିର। ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ଯାଏ ଦେଖିବେ। ପନିରକୁ ଛୋଟ ଛୋଟ କରି କାଟି ଦେଇଛି, ଅଦା, ରସୁଣ, ଲଙ୍କାକୁ କାଟି ଦେଇଛି, ପିଆଜ, କ୍ୟାପ୍ସିକମ୍ କାଟି ଦେଇଛି, ତାପରେ ଗୋଲମରିଚ ଗୁଣ୍ଡ କରି ରଖିଦେଇଛି। ଏପଟେ କଡ଼େଇରେ ତେଲ ଗରମ କରିଦେବା ପନିର ଛାଣିବା ପାଇଁ। ତାପରେ ପନିର ଛାଣିବା ପାଇଁ ମସଲା କରିବା। ପ୍ରଥମେ 2 ଚାମଚ କର୍ଣ୍ଣଫ୍ଲୋର, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ଜିରା ଗୁଣ୍ଡ, ତାପରେ ଗୋଲମରିଚ ଗୁଣ୍ଡ ଦେଇ ଭଲ ଭାବରେ ଗୋଳେଇବା। ପନିର କ୍ରିସ୍ପି ଲାଗିବା ପାଇଁ ଆମେ ଅଳ୍ପ ଟିକେ ତେଲ ଦେବା। ତାପରେ ଆମେ ଗୋଳେଇବା। ତାପରେ ଆମେ ପାଣି ଟିକେ ଦେଇ ଭଲ ଭାବରେ ମସଲା ଲାଗିବା ପାଇଁ ଗୋଳେଇ ଦେବା। ଏପଟେ ଆମର ତେଲ ତାତିଗଲାଣି। ଗୋଟେ ଗୋଟେ କରି ପନିରକୁ ଛାଣିବା। ସବୁ ପନିର ଆମେ ପକାଇ ଛାଣିଦେବା। ଏପଟ ସେପଟ କରି ଲଉଟେଇ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କ୍ରିସ୍ପି ଲାଗୁଛି, ବହୁତ ଭଲ ଦେଖାଯାଉଛି। ଏହି ପନିର ଛଣାକୁ ଆମେ ଚିଲି ସସ୍, ଟମାଟୋ ସସ୍ରେ ଖାଇଲେ ମଧ୍ୟ ଭଲ ଲାଗିବ। ତାପରେ ଚିଲି ପ୍ରସ୍ତୁତ କରିବା। ତେଲରେ ଲଙ୍କା, କଟା ଅଦା, ରସୁଣ ଦେଇ ଟିକେ ଭାଜିବା। ତାପରେ ଆମେ ପିଆଜ, କ୍ୟାପ୍ସିକମ୍ ଦେଇ ଟିକେ ଭାଜିବା। ପିଆଜ, କ୍ୟାପ୍ସିକମ୍କୁ ଆମେ ଅଳ୍ପ ଭାଜିବା। ତାପରେ ଆମେ କାଟିକି ରଖିଥିବା ଲଙ୍କାକୁ ଦେବା। ଏପଟ ସେପଟ କରି ଆମେ ଭାଜିବା। ଚାଇନିଜ୍ ଆଇଟମ୍ରେ, ଚିଲି ଆଇଟମ୍ରେ ପିଆଜ, କ୍ୟାପ୍ସିକମ୍ କ୍ରଞ୍ଚି ରହିବା ଜରୁରୀ। ଏବେ ଆମର ପିଆଜ, କ୍ୟାପ୍ସିକମ୍ ଭାଜି ହେଇଗଲା। ସେଥିରେ chilli sauce, tomato sauce, soya sauce ପକାଇଦେବା। ତାପରେ ଆମେ କର୍ଣ୍ଣଫ୍ଲୋରର ପାଣି ପ୍ରସ୍ତୁତ କରିବା। କର୍ଣ୍ଣଫ୍ଲୋରରେ ପାଣି ଟିକେ ଦେଇ ଗୋଳଣି ତିଆରି କରିବା, କାରଣ ଏଥିରେ ପକାଇଲେ ଭଲ ଲାଗିଥାଏ। ତାପରେ ପନିର ଦେବା, କର୍ଣ୍ଣଫ୍ଲୋର ପାଣି ଦେବା, ଭଲ ଭାବରେ ଘାଣ୍ଟି ଦେଇ ଆମେ ପ୍ରସ୍ତୁତ କରିବା। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ, ଗୋଲମରିଚ ଗୁଣ୍ଡ ଦେଇ ଭଲ ଭାବରେ ଗୋଳେଇ ଦେବା। 5 ମିନିଟ୍ ପାଇଁ ଘୋଡ଼େଇ। ଏବେ ଆମେ କାଢ଼ିକି ଦେଖିଦେବା ପନିର ତିଆରି ହେଲା କି ନାହିଁ। ଏ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ପୁରା ଆମର ପନିର ରେଡ଼ି, ଚିଲି ପନିର ରେଡ଼ି। ଏବେ ଆମେ ପ୍ଲେଟ୍ରେ ସର୍ଭ କରିଦେବା। ଏହାକୁ ଆପଣମାନେ ରୁଟି, ଭାତ, ପରଟା, ନାନ୍ ସହିତ ଖାଇପାରିବେ। ଏବେ ଆମର ପ୍ଲେଟ୍ରେ ସର୍ଭ କରିଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ ପ୍ଲିଜ୍ ସାଙ୍ଗମାନେ।